ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ଆଜି ମୁଁ ଆପଣଙ୍କୁ କହିବି, ଫ୍ଲିପକାର୍ଟରେ ଗ୍ରୋସରୀ ଟଙ୍କାଟରେ ମିଳୁଛି। ଆପଣ ବି ବିଶ୍ୱାସ କରିପାରୁନଥିବେ, କିନ୍ତୁ ସତରେ ଟଙ୍କାଟରେ ହିଁ ମିଳୁଛି। ତା ପାଇଁ ଆପଣଙ୍କୁ 600 ଟଙ୍କାରେ କିଣିଲେ କିଛିଟା ପ୍ରଡ଼କ୍ଟ ଅଛି, ତିନିରୁ ଚାରିଟା ପ୍ରଡ଼କ୍ଟ ଆପଣଙ୍କୁ ଟଙ୍କାଟରେ ମିଳିଯିବ। ଚାଲନ୍ତୁ ଦେଖିବା। ମୁଁ ଅର୍ଡ଼ର କରିଥିଲି, ମୋତେ ବି ମିଳିଛି କିଛି ଟଙ୍କାଟରେ ଫ୍ଲିପକାର୍ଟରୁ ଗ୍ରୋସରୀ। ଆପଣମାନେ ଦେଖିପାରୁଥିବେ, ଏତେ ଗୁଡ଼ା ଗ୍ରୋସରୀ ଅଛି। ତା ଭିତରେ ବହୁତ ଗୁଡ଼ା ପ୍ରଡ଼କ୍ଟ ଅଛି ଯେଉଁଟା ଟଙ୍କାଟରେ ମିଳିଛି। ସେଥିପାଇଁ ମୁଁ କ'ଣ କରେ ନା, ମନ୍ଥଲି ଯାହା ବି ଗ୍ରୋସରୀ ଆସେ ତ ମୁଁ ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରିଦିଏ। ମୋତେ ଟଙ୍କାଟର ବହୁତ, ଟଙ୍କାଟର ଗ୍ରୋସରୀ ସହିତ, ତା ସହିତ ଆପଣ ଯେତେ ପ୍ରଡ଼କ୍ଟ ଆଡ଼୍ କରି କରି ଯିବେ, ବହୁତ ଗୁଡ଼ା ଅଫ୍ ବି ଦିଏ। 75, 100, 175 ଏମିତି ବହୁତ ଗୁଡ଼ାଏ ବି ଅଫ୍ ଦିଏ। ଆପଣମାନେ ଅର୍ଡ଼ର କଲେ ବୁଝିପାରିବେ। ଦେଖନ୍ତୁ, ଆ ଦେହରେ ବହୁତ ଗୁଡ଼ା ଜିନିଷ ଅଛି, ଯେମିତି ଫର୍ଚୁନ୍ର ଅଟା ବି ଅଛି, ଏଇଟା ରୋଜାନା ଦାୱତ ବାସମତୀ ଚାଉଳ ଅଛି, ଏଇଟା ଚୋକୋପାଇ, ଏଇଟା ବି ଟଙ୍କାଟରେ ଦେଇଥିଲା। ଏଇଟା ଗୋଟେ ଟ୍ରେସମିର କଣ୍ଡିସନର୍ ଥିଲା ଆଉ ଏଇଟା ହେଉଛି ହେଡ଼୍ ଆଣ୍ଡ ସୋଲ୍ଡର ସାମ୍ପୋ। ତ ଏଇଟା ହିରୋ ଗୋଟେ ଇମାମି ହିରୋ ପରଫ୍ୟୁମ୍ ଥିଲା। ଏଇଟା ଟଙ୍କାଟରେ ମିଳିଥିଲା। ଏ ଘିଅଟା ବି। ଏଇଟା ଡିସ୍ ବାର୍ ଥିଲା ଫ୍ଲିପକାର୍ଟ ଓନ୍ ବ୍ରାଣ୍ଡର। ଏଇଟା ଫ୍ଲିପକାର୍ଟ ଓନ୍ର ଜିରା ଥିଲା। ତ ଏଇଟା ବି ଥିଲା ବି ଟଙ୍କାଟର ବାସନ ମଜାଟା। ତ ଏଇଟା ଟମାଟୋ କେଚପ୍ ଥିଲା। ଏଇଟା ବି ଟଙ୍କାଟର ଥିଲା। ଏଗ୍ରୋ ଫ୍ରେଶ୍ ଆଟା 1 କିଲୋ ବାଲା ଟଙ୍କାଟରେ ମିଳିଥିଲା। ତ ଏଇଟା ଅଛି ରେକ୍ସୋନାର ଅଣ୍ଡର ଆର୍ମ ରୋଲ୍। ଏଇଟା କଷ୍ଟଲି ଥିଲା, ଟଙ୍କାଟେ ନଥିଲା। ତ ଏଇଟା ଡାଲି ଅଛି, ମୁଗ ଡାଲି। ଏଇଟା ଗୋଟେ ବର୍ନଭିଟା ଅଛି ହାଫ୍ କିଲୋ ବାଲା। ଆଉ ଏଇଟା ବାଦାମ ଅଛି ହାଫ୍ କିଲୋ ବାଲା। ଆଉ ଏଇଟା ବି ହରଡ଼ ଡାଲି ଅଛି। ଏଇଟା ଗ୍ରୀନ୍ ମଟର ଅଛି। ଏଇଟା ବି ଟଙ୍କାଟରେ ମିଳିଛି, ସଲଫରେଟ୍ର ସୁଗାର। ତ ଏମିତି କିଛି ଜିନିଷ। ଏଇଟା ଟଙ୍କାକିଆ ଜିନିଷ ଥିଲା। ସେ ସୁଗାର ବି ଟଙ୍କାକିଆ ଜିନିଷ ଥିଲା। ତା ସହିତ ଏଇଟା ବି ଟଙ୍କାଟର ଥିଲା। ତିନିଟା ହେଲା ଚୋକୋପାଇ ଚାରିଟା ଆଉ ଅଟାଟା ଥିଲା ପାଞ୍ଚଟା। ପାଞ୍ଚଟା ଜିନିଷ ଯେଉଁଟା ମୋତେ ଟଙ୍କାଟା ମିଳିଛି। ଏଇଟା ଥିଲା ହ୍ୟାଣ୍ଡ ୱାଶ୍ ଡେଟଲ୍ର ଆଉ ଏଇଟା ଫର୍ଚୁନ୍ର ଅଟା ଥିଲା। ତ ଏମିତି ବହୁତ ଗୁଡ଼ା ପ୍ରଡ଼କ୍ଟ କିଣିଲା ପରେ ତ ସବୁ ପର୍ ପ୍ରଡ଼କ୍ଟରେ ଆପଣଙ୍କୁ ନିହାତି 20 ଟଙ୍କା ଲେଖା ଅଫ୍ ହିଁ ମିଳିଯାଏ। କାହିଁକି, ହଁ, ଏଇଟା ରୋଜାନା ଦାୱତ ବାସମତୀ ସୁପର ରାଇସ୍, ବହୁତ ବଢ଼ିଆ ରାଇସ୍। ଏବେ ତ ମୁଁ ସେଇଟାକୁ ହିଁ ରୋଷେଇ କରୁଛି। ବହୁତ ବଢ଼ିଆ ହେଉଛି। ମିନିମମ୍ 20 ମିନିଟ୍ରେ ଭାତ ହେଇଯାଉଛି। ପୁରା ଅରୁଆ ଚାଉଳ ଭଳିଆ ଭାତ ଅଛି। ଅରୁଆ ଭାତ ଯେମିତି ହୁଏ, ବହୁତ ବଢ଼ିଆ ଥିଲା। ଆଉ ଏଇଟା ଗୋଟେ ଥିଲା ଟେଷ୍ଟି ପ୍ୟାକ୍ ଥିଲା, ଯେଉଁଟାକି ମୁଁ ସୁପର କଏନ୍ ୟୁଜ୍ କରିକି ଏଇଟା ଅର୍ଡ଼ର କରିଥିଲି। 49 ରୁପିଜ୍ ପେ କରିବାକୁ ହେଇଥିଲା। ବାକି ସବୁ ଯାହା ବି ଥିଲା ତା'ର ରିମେନିଂ ସୁପର କଏନ୍ର ଥିଲା।